ଆଜି ଆଉ ଗୋଟେ ବଢ଼ିଆ ଗପ କହିବି। ମାନେ ଏଇ ଗପଟା ଏଇ ଉପରେ ଆଧାରିତ। ମୁଁ ଯେତିକି ତାକୁ ଆଗରୁ ପଢ଼ିଥିଲି, ଜାଣିଥିଲି କି ମାନେ ଆମେ ଯେତେ କଲେ ବି ଆମ ପାଖରେ ଥିବା ଲୋକ କି ଆମ ପଡ଼ୋଶୀମାନେ ସେ ଖୁସି ହେଇପାରନ୍ତିନି। ଆମେ ଯେତେ ଭଲ କାମ କଲେ ବି ସେମାନଙ୍କୁ ଭଲ ଜିନିଷଟା ଦେଖାଯିବନି, ସେମାନଙ୍କୁ କ'ଣ ଖରାପ ଜିନିଷଟା ଦେଖାଯିବ। ସେମାନେ ଭଲ ଜିନିଷଟାକୁ ବାଛିକି କହିବେନି, ସେମାନେ ଖରାପ ଜିନିଷଟାକୁ ବାଛିକି କହିବେ। ଯଦି ବି ଖରାପ ଜିନିଷ ନଥାଇପାରେ, ସେମାନେ ଭଲ ଜିନିଷଟାକୁ କ'ଣ କଦର୍ଥ କରିକି କହିବେ। ତାରି ଉପରେ ଏଇ ଗପଟା କି ଜଣେ ଶିକାରୀ ଥିଲେ। ସେ ଥରେ ପକ୍ଷୀ ଶିକାର ଜାଣିଥିବା କୁକୁରଟିଏ କିଣିଲେ। ପୃଥିବୀର ଏହା ସେହି ଜାତିର କେବଳ ଏକମାତ୍ର କୁକୁର ଥିଲା, କାହିଁକି ନା ଏଇ କୁକୁରଟି ପାଣି ଉପରେ ବି ଚାଲିପାରୁଥିଲା। ମାନେ ଏଇ କୁକୁରଟା କ'ଣ ପାଣି ଉପରେ ଚାଲିପାରୁଥିଲା। ସେ ଭାବିଲେ ୟା ଦ୍ୱାରା କ'ଣ ମୁଁ ଭଲରେ ଶିକାର କରିପାରିବି। ସେଥିପାଇଁ ସେ କୁକୁରଟିକୁ କିଣିକି ଆଣିଲେ ହେରି, କାହିଁକି ନା କୁକୁରଟି ଥିଲା। ଏଇଭଳି ଅଦ୍ଭୁତ ଦୃଶ୍ୟ ଦେଖି ଶିକାରୀ ଜଣକ ନିଜ ଆଖିକୁ ବିଶ୍ୱାସ କରିପାରିଲେନି। ମାନେ ଏଭଳି ଅଦ୍ଭୁତ ଦୃଶ୍ୟ, ପାଣି ଉପରେ କୁକୁରଟା ଦୌଡ଼ିଯିବ ଦେଖିକି ଯିଏ ବି ସିଏ ଆଶ୍ଚର୍ଯ୍ୟ ହେଇଯିବ। ଶିକାରୀଟା ବି ଆଶ୍ଚର୍ଯ୍ୟ ହେଇଗଲା। ସେ ମନେ ମନେ ଖୁସି ହେଲା ଯେ ତାଙ୍କର ଏଇ ନୂତନ ସମ୍ପତ୍ତିଟିକୁ ନିଜ ବନ୍ଧୁମାନଙ୍କୁ ଦେଖାଇ ଖୁସି ଏବଂ ଆଶ୍ଚର୍ଯ୍ୟ କରାଇବେ। ସେ ବତକ ଶିକାର କରାଯିବା ପାଇଁ ତାଙ୍କର ଜଣେ ବନ୍ଧୁଙ୍କୁ ନିମନ୍ତ୍ରଣ କଲେ। ମାନେ ବତକ ଶିକାର କରିବା ପାଇଁ ସେ ନିଜେ କୁକୁରକୁ ନେଇକି ଗଲେ ଆଉ ଜଣେ ବନ୍ଧୁଙ୍କୁ ବି ଡାକିଲେ। କିଛି ସମୟ ପରେ ସେମାନେ ଅଳ୍ପ କେତୋଟି ବତକ ଶିକାର କଲେ ଏବଂ ଶିକାରୀ ଜଣକ ତାଙ୍କ କୁକୁରଟିକୁ ଏଇ ପକ୍ଷୀ ଗୁଡ଼ିକୁ ଆଣିବା ପାଇଁ ଆଦେଶ ଦେଲେ। ମାନେ ପାଣି ଉପରେ ପଡ଼ିଥିବା ପକ୍ଷୀମାନଙ୍କୁ ସେ ଶିକାର କଲେ ଆଉ କୁକୁରକୁ କହିଲେ, ତୁ ଯାଇକି ସେଗୁଡ଼ାକୁ କ'ଣ ଆଣିକି ଆସେ। ଦିନ ସାରା ପାଣି ଉପରେ ଦୌଡ଼ି ଦୌଡ଼ି କୁକୁରଟି ପକ୍ଷୀ ଗୁଡ଼ାକୁ ସଂଗ୍ରହ କଲା। ତାଙ୍କର ଏ ଅଦ୍ଭୁତ କୁକୁରଟି ସମ୍ପର୍କରେ ନିଜ ବନ୍ଧୁଙ୍କ ଠାରୁ ସେ ପ୍ରଶଂସା ଆଶା କରୁଥିଲେ। ମାନେ ସେ ଚାହୁଁଥିଲେ ତାଙ୍କ ବନ୍ଧୁ କହିବେ, "ବଢ଼ିଆ କୁକୁରଟା।" ସେଇ ଜିନିଷଟା ସେ ଆଶା କରୁଥିଲେ, କିନ୍ତୁ ବନ୍ଧୁ ସେଇ ଜିନିଷ କହୁନଥିଲେ। ସେଥିପାଇଁ ସେ ବାରମ୍ବାର ନିରାଶ ହେଉଥିଲେ, ନିରାଶ ହେଲେ, କାରଣ ବନ୍ଧୁ ଜଣକ ସେ ସମ୍ପର୍କରେ କିଛି କହିଲେନି। ଘରକୁ ଫେରିବା ବାଟରେ ଶିକାରୀ ଜଣକ ତାଙ୍କ ବନ୍ଧୁକୁ ବାଧ୍ୟ କରି ପଚାରିଲେ କି କୁକୁରଟି ସମ୍ପର୍କରେ କିଛି କୁହ, କୁକୁରଟା କେମିତି କ'ଣ ଲାଗୁଛି। ଶୁଣନ୍ତୁ ତାପରେ ବନ୍ଧୁ ଜଣକ କ'ଣ କହିଲେ। ବନ୍ଧୁ ଜଣକ ଉତ୍ତର ଦେଲେ, ଆରେ ହଁ, ଏଇ କୁକୁରଟା ସମ୍ପର୍କରେ ଗୋଟିଏ କଥା ମୁଁ ଲକ୍ଷ୍ୟ କଲି, ମୁଁ ଆଶ୍ଚର୍ଯ୍ୟ ବି ହେଲି କି ଏଇଟା ଏମିତି ଗୋଟେ ନିର୍ବୋଧ କୁକୁର, ଏଟାକୁ ପହଁରା ବି ଆସିନି, ପାଣି ଉପରେ ଖାଲି ଦୌଡ଼ି ଚାଲିଛି। ମାନେ ତାଙ୍କୁ ଭଲ ଜିନିଷ, ପାଣି ଉପରେ କେହି ଦୌଡ଼ି ପାରନ୍ତିନି, ତାଙ୍କୁ ସେ ଜିନିଷଟା ଦେଖାଗଲାନି। ତାଙ୍କୁ ଦେଖାଗଲା ସେ ପହଁରା ଜାଣିନି, ପାଣି ଉପରେ ଦୌଡ଼ୁଛି କି। ମାନେ ଏଇଭଳିଆ ଲୋକମାନେ ଆମ ସମାଜରେ ଅଛନ୍ତି। ଆମେ ଯେତେ ଭଲ କଲେ ବି ସେମାନେ ବୁଝିପାରିବେନି। ସେମାନେ ଆମର ଖରାପ ଜିନିଷଟା ଦେଖିବେ, ଖରାପ ଜିନିଷଟାକୁ କୁ ଆମ ଆଗରେ କହିବେ, ଯେମିତି ଆମେ କ'ଣ ଡିମୋଟିଭେଟେଡ଼ ହେବା। ଇଂଲିଶରେ ସେମାନଙ୍କୁ କ'ଣ ଫ୍ଲାଟର୍ସ ବୋଲି କୁହନ୍ତି। ମାନେ ଯେଉଁମାନେ କି ଆମକୁ କ'ଣ ହାର୍ମ ପହଞ୍ଚାନ୍ତି, ତୋଷାମଦ କାମ କରିକି ଆମକୁ ଭଲ କଥା କହିବେନି, ଆମକୁ ଖାଲି ଖରାପ କଥା କହିକି ଆମକୁ ମୋଟିଭେଟେଡ଼ କରିବେ। ଆଉ କ୍ରାବ୍ ମେଣ୍ଟାଲିଟି ବି ଏ ଲୋକମାନଙ୍କୁ କହନ୍ତି। ତାପରେ ଏଥିରୁ ଆଉ କ'ଣ ଆମେ ଶିଖିଲେ? ବହିକି ଅନୁଯାୟୀ ସେ ଯାହା ଡେସ୍କ୍ରାଇବ୍ କରିଛନ୍ତି କି ଏମାନେ ନିଜର ଅସୁବିଧା ସମ୍ପର୍କରେ କହିବାର ସୁଯୋଗ ନ ପାଇ ମନ ମାରି ବସନ୍ତି। ଏମାନେ କେବେ ବି ନିଜର ଅସୁବିଧା ସମ୍ପର୍କରେ କିଛି କହିବେନି, ଏମାନେ ମନ ମାରିକି ବସିବେ ସବୁବେଳେ। ଭବିଷ୍ୟତର ଅନିଶ୍ଚିତତାରେ ସେମାନେ ବର୍ତ୍ତମାନର ଆନନ୍ଦକୁ ଉପଭୋଗ ନ କରି ଅସ୍ତିତ୍ୱରେ ଅଣନିଶ୍ୱାସୀ ହୋଇଯାଆନ୍ତି। ମାନେ ବର୍ତ୍ତମାନକୁ ସେମାନେ କେବେ ବି ଏନ୍ଜୟ କରିପାରନ୍ତିନି। ସେମାନେ ସବୁବେଳେ କ'ଣ, ଦେଖନ୍ତୁ, ଗୋଟେ କଥା ହେଲା କି ଯଦି ଆମେ ଜଣକୁ ଭଲ କଥା କହିବା, ତାହେଲେ ଆମ ଉପରେ ଭଲ ଇଫେକ୍ଟ ପଡ଼ିବ। ଆମେ ଜଣକୁ ଖରାପ କଥା କହିବା, ତାହେଲେ ଆମ ଉପରେ ବି ଖରାପ ଇଫେକ୍ଟ ପଡ଼ିବ। ମାନେ ୱାର୍ଡ଼, ଶବ୍ଦ ଏଗୁଡ଼ାକର ଗୋଟେ ବ୍ୟାଡ଼ ଇଫେକ୍ଟ ବି ଆମର ଥାଏ। ଖରାପ ୱାର୍ଡ଼ କହିଲେ ବି ଆମ ଉପରେ ତା'ର ଗୋଟେ ବ୍ୟାଡ଼ ଇଫେକ୍ଟ ପଡ଼େ, ଆମେ ବି ଖରାପ ହେଇଯିବ ଆସ୍ତେ ଆସ୍ତେ। ସେଭଳି ସବୁବେଳେ ଅନ୍ଧାରକୁ ଦେଖିବା ପାଇଁ ଜାଣିଶୁଣି ଆଲୁଅ ଲିଭେଇ ଦିଅନ୍ତି ଏଇ ଲୋକମାନେ। ମାନେ ଅନ୍ଧାରକୁ ସେମାନେ ଚାହାନ୍ତି ଅନ୍ଧାର ଭିତରେ ସବୁବେଳେ ରହିବୁ। ଆଲୁଅକୁ ଏମାନେ ଜାଣି ଶୁଣିକି ଲିଭେଇ ଦିଅନ୍ତି। ଆମ ଲାଇଫରେ ଯାହା ଅନ୍ଧାର ହେଇଛି ହେଇଛି, ଆଉ କାହା ଲାଇଫରେ ବି ଆଲୁଅ ନ ହଉ, ସେଇଭଳିଆ ମେଣ୍ଟାଲିଟି ସେମାନଙ୍କର। ଜହ୍ନ ଦେଖିଲେ ତା ଦେହରେ ଥିବା କଳା ଦାଗକୁ ବେଶୀ ଲକ୍ଷ୍ୟ କରନ୍ତି। ମାନେ ଆପଣ ଯଦି ଧଳା ସାର୍ଟଟା ମୁଁ ଏଠି ଦେଖେଇବି, ଯଦି ପଚାରିବି ତାଙ୍କୁ ଏଥିରେ କ'ଣ ଅସୁବିଧା ଅଛି, ଭଲ ଦେଖାଯାଉଛି ନାହିଁ, ସେମାନେ କହିବେ, ହଁ, ଧଳା ହେଇଛି, କିନ୍ତୁ ଏଇଟା ଏପଟେ ନ ଲେଖିକି ଏପଟେ ଲେଖିଦେଲେ ଆହୁରି ବଢ଼ିଆ ହେଇଥାନ୍ତା। ତାଙ୍କୁ ମୁଁ ଆଉ କ'ଣ ବୁଝେଇ ପାରିବି? ବୁଝେଇ ପାରିବି, ଚୁପ୍ ରହିଯିବାଟା ଭଲ ହେବ।